ଡୁବୁରି ଆସାମ ପେଟ୍ରୋଲ ପମ୍ପ ପାଖ 53 ନମ୍ବର ଜାତୀୟ ରାଜପଥରୁ ବେଆଇନ ଗୋରୁ ବୋଝେଇ କଣ୍ଟେନର ଜବତ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳିଙ୍ଗନଗର ଥାନା ଅଧୀନସ୍ଥ ଡୁବୁରି ଆସାମ ପେଟ୍ରୋଲ ପମ୍ପ ପାଖ 53 ନମ୍ବର ଜାତୀୟ ରାଜପଥରୁ ଚତୁର୍ଥବାର ରବିବାର ବିଳମ୍ବିତ ରାତିରେ ସୁକିନ୍ଦା ପ୍ରଖଣ୍ଡ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଏକ ବେଆଇନ ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ଏକ କଣ୍ଟେନର ଢେଙ୍କାନାଳ ଅଞ୍ଚଳରୁ ବେଆଇନ ଭାବେ ଗୋରୁ ବୋଝେଇ କରି ସୁକିନ୍ଦା ରାଜପଥ ଦେଇ କଲିକତା ଅଭିମୁଖେ ଯାଉଥିବା ସୁକିନ୍ଦା ପ୍ରଖଣ୍ଡ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ବିଶେଷ ସୂତ୍ରରୁ ସୂଚନା ପାଇଥିଲେ। ରବିବାର ରାତି 12 ଘଟିକା ସମୟରେ ସୁକିନ୍ଦା ପ୍ରଖଣ୍ଡ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଏହି ଗୋରୁ ବୋଝେଇ କଣ୍ଟେନରଟିକୁ ସୁକିନ୍ଦା ହନୁମାନ ଛକ ପାଖ 53 ନମ୍ବର ଜାତୀୟ ରାଜପଥରେ ଅଟକାଇବା ପାଇଁ ଚେଷ୍ଟା କରିବା ବେଳକୁ ଗାଡ଼ିଟି ଦ୍ରୁତ ଗତିରେ ଆସି ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନଙ୍କୁ ସାଇଟ୍ ମାରି ଖସି ପଳାଉଥିବା ବେଳେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବେ ଗୋରୁ ବୋଝେଇ ଗାଡ଼ିଟିକୁ ଡୁବୁରି ଆସାମ ପେଟ୍ରୋଲ ପମ୍ପ ପାଖ 53 ନମ୍ବର ଜାତୀୟ ରାଜପଥରେ କାବୁ କରିଥିଲେ। ପରେ ରବିବାର ବିଳମ୍ବିତ ରାତିରେ କଳିଙ୍ଗନଗର ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନଙ୍କ ମିଳିତ ସହଯୋଗରେ ଗୋରୁ ବୋଝେଇ ଗାଡ଼ିଟିକୁ ନେଇ ଗୋଶାଳାରେ ପହଞ୍ଚି 32ଟି ଗୋମାତାଙ୍କୁ ଉଦ୍ଧାର କରି ଗୋଶାଳାରେ ସମସ୍ତ ଗୋରୁଙ୍କୁ ସୁରକ୍ଷିତ ଭାବେ ରଖାଯାଇଥିବା ସୂଚନା ମିଳିଛି।